ସାମ୍ନାକୁ ଆସିଲା ବୋଥ୍ରାଙ୍କ ଆଉ ଏକ ଯାତ୍ରା। ତେବେ ଅଭିଯୁକ୍ତ ସରୋଜଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ ନୟାଗଡ଼ ପୋସ୍କୋ କୋର୍ଟରେ ଏସଆଇଟି କଲା ଆବେଦନ। ଯଦି ପ୍ରମାଣ ଅଛି ତାହେଲେ ନାର୍କୋ ଆନାଲିସିସ୍ କାହିଁକି, ପଲିଗ୍ରାମ ଟେଷ୍ଟ ପରେ ନାର୍କୋ ଆନାଲିସିସ୍ର କ'ଣ ରହିଛି ଆବଶ୍ୟକତା, ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ନୟାଗଡ଼ ଯୋଜନା ପ୍ରତିନିଧି ଶିବରାମ ଅଛନ୍ତି। ଶିବରାମ, ଏନେ ଅଧିକ ଅପଡେଟ୍ କ'ଣ ରହିଛି? ଯାହା ସୂଚନା ମଧ୍ୟ ଆସିଛି କି ଅଭିଯୁକ୍ତ ଯେ ସରୋଜ ରହିଛି ତାର ନାର୍କୋ ଟେଷ୍ଟ କରାଯିବ, ପୁରା ଅପଡେଟ୍ କ'ଣ ରହୁଛି? ତାରିଖରେ ଯେତେବେଳେ ନୟାଗଡ଼ ପୋକ୍ସୋ କୋର୍ଟରେ ଗତକାଲି ଏସ୍ଆଇ ଟିମ୍ ପକ୍ଷରୁ ଯୋଉ ଅଭିଯୁକ୍ତ ସରୋଜ ସେଠୀ ରହିଥିଲା, ଅଭିଯୁକ୍ତ ସରୋଜ ସେଠୀର କାଲି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ କାଲି ଏସ୍ଆଇ ଟିମ୍ ଆବେଦନ କରିଛି ଏବଂ ଏସ୍ଆଇଟି ଆବେଦନରେ ଦର୍ଶାଇଛି ଯେ ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ କରିକି ସରୋଜର ଯୋଉ ବ୍ରେନ୍ ମ୍ୟାପିଂ କରାଯିବ ଏବଂ ବ୍ରେନ୍ ମ୍ୟାପିଂ କଲା ପରେ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା କାଲି ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ଗତକାଲି ମଧ୍ୟ ଯିଏ ଅଭିଯୁକ୍ତ ସରୋଜ ସେଟ୍ଟୀଙ୍କର ଓକିଲ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ସରୋଜକୁ ନାବାଳକ ଦର୍ଶାଇବା ପାଇଁ ବା ଜୁଭେନାଇଲକୁ ତାକୁ ଜୁଭେନାଇଲ ଦର୍ଶାଇବା ପାଇଁ ଗତକାଲି ମଧ୍ୟ ଆବେଦନ କରିଛନ୍ତି ଏବଂ ଗତକାଲି ଉଭୟ ପକ୍ଷ ଏସ୍ଆଇଟି ପକ୍ଷରୁ ଏବଂ ଅଭିଯୁକ୍ତ ସରୋଜ ସେଟ୍ଟୀଙ୍କ ଆଇନଜୀବୀଙ୍କ ପକ୍ଷରୁ ଗତକାଲି ଦୁଇଟି ପୃଥକ ପୃଥକ ଆବେଦନ ମଧ୍ୟ କରାଯାଇଛି। ତେବେ ଆଜି ଆଉ କିଛି ସମୟ ପରେ ନୟାଗଡ଼ ପୋକ୍ସୋ କୋର୍ଟରେ ଏହାର ଶୁଣାଣି କରାଯିବ ଯେ ଅଭିଯୁକ୍ତ ସରୋଜ ସେଟ୍ଟୀକୁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆଜି କୋର୍ଟ ଅନୁମତି ଦେଉଛନ୍ତି ନା ଦେଉନାହାନ୍ତି ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଅନ୍ୟପକ୍ଷେ ଯଦି ଦେଖିବା ସରୋଜ ଯଦି ନାବାଳକ ପ୍ରମାଣିତ ହୁଏ ତେବେ ସରୋଜ ସେଟ୍ଟୀକୁ ମଧ୍ୟ ଜୁଭେନାଇଲକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶିବରାମ, ସବୁଠାରୁ ବଡ଼ କଥା ହେଉଛି ପରି ଅପହରଣ ଏବଂ ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଏଥିରେ ଯୋଡ଼ି ଯୋଡ଼ି ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ଯଦି ପ୍ରମାଣ ଅଛି ତାହେଲେ ନାର୍କୋ ଆନାଲିସିସ୍ କାହିଁକି, ତାହା ପ୍ରଶ୍ନ ଉଠୁଛି। ହଁ, ନିଶ୍ଚିନ୍ତ ଭାବେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଅର୍ଣ୍ଣ ବତ୍ରା ଏସ୍ଆଇଟି ମୁଖ୍ୟ ଅର୍ଣ୍ଣ ବତ୍ରା ପ୍ରେସ୍ ମିଟ୍ କରିଥିଲେ ଏବଂ ସେ ଗଣମାଧ୍ୟମ ସମ୍ମୁଖ ସୂଚନା ଦେଇଥିଲେ, ସମସ୍ତଙ୍କୁ କହିଲେ ମୋ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଯଥେଷ୍ଟ ତଥ୍ୟ ରହିଛି। କିନ୍ତୁ ଆମେ ଯେତେବେଳେ ବିଭିନ୍ନ ସମୟରେ ତଥ୍ୟ ସାମ୍ନାକୁ ଆଣିଲା, ଅର୍ଗଜ ଯେତେବେଳେ ବିଭିନ୍ନ ସମୟରେ ତଥ୍ୟ ସାମ୍ନାକୁ ଆଣିଲା ଯେ କିଭଳି ଭାବରେ ସିମେଣ୍ଟର ଷ୍ଟେନ୍ର ଗ୍ରୁପିଂ ହେଇପାରିବ ନାହିଁ ଏବଂ ବ୍ଲଡ଼ର ଗ୍ରୁପିଂ ହେଇପାରିବ ନାହିଁ। ଅନ୍ୟପକ୍ଷେ ଯଦି ଦେଖିବା ଯାହା ତଥ୍ୟ ଦେଉଥିଲେ, ଯେ ବୋଥା ଦେଉଥିଲେ ଯେ ସିଏ ଆଗ ହତ୍ୟା କଲା ଏବଂ ହତ୍ୟା ପରେ ତାକୁ ବଳାତ୍କାର ଉଦ୍ୟମ କରିଥିଲା, କିନ୍ତୁ ଯୋଉ ରିପୋର୍ଟ କହୁଛି, ଯୋଉ ଡିସ୍କ୍ଲୋଜର କୋର୍ଟରେ ଦାଖଲ ହୋଇଥିବା ଡିସ୍କ୍ଲୋଜର ରିପୋର୍ଟ କହୁଛି ଯେ ତାକୁ ହତ୍ୟା ପୂର୍ବରୁ ବଳାତ୍କାର ଉଦ୍ୟମ କରାଯାଇଥିଲା। ଅନ୍ୟପକ୍ଷେ ଯଦି ଦେଖିବା ବିଭିନ୍ନ ପ୍ରକାର ଯୋଉ ତଥ୍ୟରେ ଏ ଯୋଉ ତାଳମେଳର ଅଭାବ ରହୁଛି ଏବଂ କୋଉଠି ନା କୋଉଠି ଏସ୍ଆଇଟି ର ଯୋଉ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ସନ୍ଦେହ ଘରକୁ ଆସୁଛି, ତେଣୁ ନିଶ୍ଚିତ ଭାବରେ ଏଠି ପୁନର୍ଭାବେ ଗୋଟେ ସନ୍ଦେହ ଘରକୁ ଆସୁଛି ଯେ ଯଦି ଏସ୍ଆଇଟି ପାଖରେ ଏତେ ତଥ୍ୟ ଥିଲା, ଯଦି ଏସ୍ଆଇଟି ପାଖରେ ଏତେ ପ୍ରମାଣ ଥିଲା, ତେବେ ଏସ୍ଆଇଟି ତା ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରିଥିଲା, ତାର କନଫିଡେନ୍ସିଆଲ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ବୋଥରା କହୁଥିଲେ ମୁଁ ସବୁ ତଥ୍ୟ ପ୍ରମାଣ ହାସଲ କରିଛି, ତେଣୁ ଏହି ପରିପ୍ରେକ୍ଷୀରେ ନାର୍କୋ ଆନାଲିସିସ୍ ଟେଷ୍ଟରୁ ତ ଅଧିକ କିଛି ତଥ୍ୟ ଅଣାଯାଇପାରିବ ନାହିଁ। ତେଣୁ ଏଇ ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଯୋଉ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଅର୍ଣ୍ଣ ବୋଥରାଙ୍କର ଇଏ ଗୋଟେ ପ୍ରକାର ଆଉ ଗୋଟେ ନୂଆ ହାଇଡ୍ରାମା ବୋଲି ମଧ୍ୟ ଆମେ କହିପାରିବା। ଶିବରାମ, ଏ ଘଟଣା ପରେ କେଉଁଠି ନା କେଉଁଠି ଆଉ ଏକ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି, ପରୀକୁ ହତ୍ୟା ଘଟଣାରେ ସନ୍ଦେହ କରାଯାଏ ଏସ୍ଆଇଟି, ପଲିଗ୍ରାମ ଟେଷ୍ଟ ପରେ ବି ଏବେ ପୁଣି ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ଆପଣ ମଧ୍ୟ ସୂଚନା ଯାହା ପୂର୍ବରୁ ଦେଉଥିଲେ, ସବୁଠାରୁ ବଡ଼ କଥା ପୂର୍ବରୁ ସରୋଜର ପଲିଗ୍ରାମ ଟେଷ୍ଟ ହେଉଛି, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବି କହିଛନ୍ତି କି ସରୋଜ ହତ୍ୟାକାରୀ ବୋଲି ସବୁ ପ୍ରମାଣ ରହିଛି, ତାହେଲେ ପଲିଗ୍ରାମ ଟେଷ୍ଟ ପରେ ନାର୍କୋ ଆନାଲିସିସ୍ର କ'ଣ ରହିଛି ଆବଶ୍ୟକତା? ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବେ ବିଶେଷଜ୍ଞ ମାନେ ପ୍ରଶ୍ନ ଉଠାଉଛନ୍ତି, ଆଇନଜୀବୀ ମାନେ ପ୍ରଶ୍ନ ଉଠୁଛନ୍ତି। ଯଦି ସମସ୍ତ ତଥ୍ୟ ପ୍ରମାଣ ଥିବା କଥା ଅରୁଣ ବୋଥ୍ରା କହୁଥିଲେ ଏବଂ ତାର ପୂର୍ବରୁ ଯେଉଁଭଳି ଭାବରେ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିବା କଥା ଯାହା ଦେଖିବାକୁ ମିଳିଥିଲା, କିନ୍ତୁ ନାର୍କୋ ଆନାଲିସିସ୍ ଟେଷ୍ଟରୁ ତ ସେମିତି କିଛି ତଥ୍ୟ ସାମ୍ନାକୁ ଆସିବନି। ଯଦି ତାଙ୍କ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି, ତେବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଯୋଉ ଏଇ ଯୋଉ ଆବେଦନ କରାଯାଉଛି, ଏ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବେ ବୁଝାପଡ଼ୁଛି ତାଙ୍କ ଏସ୍ଆଇ ପାଖରେ କୌଣସି ବଳିଷ୍ଠ ପ୍ରମାଣ ନାହିଁ ଏବଂ କୋର୍ଟରେ ଯେଣେତର ପ୍ରକାର ଯେହେତୁ ଆସନ୍ତା 12 ତାରିଖରେ ହାଇକୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ
ସମୟ ଧାର୍ଯ୍ୟ କରାଯାଇଛି, ତେଣୁ ଚାର୍ଜସିଟ୍ ଧାର୍ଯ୍ୟ ସମୟ ପୂର୍ବରୁ କିଭଳି ଭାବରେ ଶରଦ ସେଠୀକୁ ଅଭିଯୁକ୍ତ ଦର୍ଶାଇବେ ଏବଂ ବିଭିନ୍ନ ପ୍ରକାର ଯୋଉ ପ୍ରମାଣିତ ତଥ୍ୟ ଯେହେତୁ ସେମାନଙ୍କ ପାଖରେ ନାହିଁ, ତେଣୁ କିଭଳି ଭାବରେ ତଥ୍ୟକୁ ପ୍ରମାଣିତ କରିବେ ସେଥିପାଇଁ ଯେଣେତର ପ୍ରକାର ଉଦ୍ୟମ ଚାଲୁ ରଖିଛନ୍ତି। ଏବଂ ଯେହେତୁ ଅନ୍ୟ ଯୋଉ ପୂର୍ବ ବୈଜ୍ଞାନିକ ତଥ୍ୟ ଯାହା ରହିଥିଲା, ଯାହା ଫରେନ୍ସିକ୍ ର ଯାହା ରିପୋର୍ଟ ରହିଥିଲା, ସେଇ ରିପୋର୍ଟ ଯେତେବେଳେ ତାଳମେଳ ହଉ ନାହିଁ, ତେଣୁ କୋଉଠି ନା କୋଉଠି ଗୋଟେ ହରଣ ଘଡ଼ାରେ ପଡିଛି ଏସଆଇଟି ଟିମ୍। ଏବଂ ଏସଆଇଟି ଟିମ୍ ଗତକାଲି ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଯୋଉ ଆବେଦନ କରିଛି, ଏଠୁ ସ୍ପଷ୍ଟ ଭାବେ ବୁଝା ପଡୁଛି ଯେ ଏସଆଇଟି ଏପର୍ଯ୍ୟନ୍ତ କୌଣସି ବଳିଷ୍ଠ ପ୍ରମାଣ, କୌଣସି ବଳିଷ୍ଠ ତଥ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ସଦସ୍ୟଟି ବିରୋଧରେ ପାଇନାହିଁ, ଯାହାଫଳରେ ଇଏ ଗତକାଲି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ପୁନର୍ବାର ଆବେଦନ କରିଛି। ପୂର୍ବରୁ ମଧ୍ୟ ତିନି ଦିନିଆ ରିମାଣ୍ଡ ନେଇସାରିଥିଲା, ତିନି ଦିନିଆ ରିମାଣ୍ଡରେ ପଚରା ଉଚରା କରିଥିଲା, କିନ୍ତୁ ଯେତେବେଳେ ସେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ଅରୁଣ ବତ୍ରା କହୁଥିଲେ ଯେ ଆମେ ତିନି ଦିନିଆ ରିମାଣ୍ଡ ନେଇଥିଲୁ, ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିଦେଇଛୁ, ଆଉ ଆମର ଆଉ ରିମାଣ୍ଡ ନେବା ଦରକାର ନାହିଁ। ତେଣୁ ଯେତେବେଳେ ଏଭଳି ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ଯେତେବେଳେ ସାଇଟ୍ର ଯୋଉ ତଥ୍ୟ ଥିଲା, ଫରେନ୍ସିକ୍ର ଯୋଉ ରିପୋର୍ଟ ଥିଲା, ସେଇ ସମୟରେ ଯେତେବେଳେ ଗୋଟେ ଖୁଲାସା ହେଲା ଏବଂ ଆଇନଜୀବୀ ମାନେ ଯେତେବେଳେ ମତ ରଖିଲେ ଏଇ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ସରସ୍ୱତୀକୁ ଦଣ୍ଡ ଦିଆଯାଇପାରିବ ନାହିଁ, କୋର୍ଟରେ ନ୍ୟାୟାଳୟରେ ଦଣ୍ଡ ଦିଆଯାଇପାରିବ ନାହିଁ, ସେତେବେଳେ ଏଇ ଯୋଉ ସରସ୍ୱତୀର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିବା ନିଶ୍ଚିତ ଭାବରେ ଏସଆଇଟିର ଭୂମିକାକୁ ସମ୍ପୂର୍ଣ୍ଣ ସନ୍ଦେହ ଘରକୁ ଆଣୁଛି। ଶିବରାମ, ଆଉ ଗୋଟେ କଥା ମଧ୍ୟ ମନରେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ନୟାଗଡ଼ ପୋସ୍କୋ କୋର୍ଟରେ ଏସଆଇଟି କରିଛି ଆବେଦନ କି ଯେ ରହିଛନ୍ତି ଅଭିଯୁକ୍ତ ସରୋଜର କରାଯାଉ ନାର୍କୋ ଆନାଲିସିସ୍ ଟେଷ୍ଟ, ତେବେ କଣ ଲାଗୁଛି କୋର୍ଟ ଏନେ ଅନୁମତି ଦେବେ? ଦେଖନ୍ତୁ, ଯେହେତୁ ସେମାନେ ନ୍ୟାୟିକ ପ୍ରକ୍ରିୟାରେ ଉଭୟଙ୍କର ଅଧିକାର ରହିଛି, ଏସଆଇ ଟିମ୍ ଅଧିକାର ରହିଛି, ସେମାନେ ଆବେଦନ କରିବେ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଗତିଶୀଳ କରିବା ପାଇଁ, ଏବଂ ଅନ୍ୟପକ୍ଷ ସରସ୍ୱତୀର ଓକିଲ ମଧ୍ୟ ସିଏ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ତାଙ୍କର ପକ୍ଷ ରଖିବେ, ତେଣୁ ଉଭୟଙ୍କର ପକ୍ଷ ରଖିଲା ପରେ ନିଶ୍ଚିତ ଭାବରେ ସେଇଟା କୋର୍ଟ ନିଷ୍ପତ୍ତି ନେବେ ଯେ ସରସ୍ୱତୀକୁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅନୁମତି ଦିଆଯିବ କି ଦିଆଯିବ ନାହିଁ। ଅନ୍ୟପକ୍ଷ ଯଦି ଦେଖିବା, ଆଜି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ, ଗୋଟେ ବଡ଼ ରାୟ ଆସିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯେତେବେଳେ ସରସ୍ୱତୀର ସରସ୍ୱତୀକୁ ଯେତେବେଳେ ତାର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ତାର ବାର୍ଥ ସାର୍ଟିଫିକେଟ୍କୁ କୋର୍ଟରେ ସରସ୍ୱତୀଙ୍କ ଆଇନଜୀବୀଙ୍କ ପକ୍ଷରୁ ଯାହା କୋର୍ଟରେ ଦାଖଲ କରାଯାଇଛି, ତେଣୁ ଆଜି ବହୁତ ସମ୍ଭାବନା ରହିଛି ଯେ ସରସ୍ୱତୀକୁ ଯୋଉ ଏସ୍ଆଇ ଟିମ୍ ଯୋଉ ସାବାଳକ ଦର୍ଶାଇଥିଲା ଏବଂ ଆଜି କୋର୍ଟ ସରସ୍ୱତୀକୁ ନାବାଳକ ଦର୍ଶାଇବାର ଗୋଟେ ସମ୍ଭାବନା ମଧ୍ୟ ରହିଛି। ଅନ୍ୟପକ୍ଷେ ଯଦି ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ଇଏ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ନିହାତି ଭାବରେ ଶିବରାମ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି, ଦେଖାଯାଉ ଏ ନେଇ ନୟାଗଡ଼ ପୋସ୍କୋ କୋର୍ଟରେ ଯେଉଁଭଳି ଭାବରେ ଏସ୍ଆଇଟି ଆବେଦନ କରିଛନ୍ତି କି ଅଭିଯୁକ୍ତ ଯେ ରହିଛି ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଉ, ଦେଖାଯାଉ ସେ ନେଇ କୋର୍ଟ କ'ଣ ରାୟ ଶୁଣାଉଛନ୍ତି। ବହୁତ ଧନ୍ୟବାଦ ଶିବରାମ ଆପଣ ସମସ୍ତ ସୂଚନା ପାଇଁ।